ନମସ୍କାର, ମୁଁ ରିଷି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ, ଆଉ ଆପଣମାନେ ଦେଖୁଛନ୍ତି your pharma ଡୋଜ୍କୁ। ତ ଫାର୍ମାସି କ୍ଷେତ୍ରରେ ଓଡ଼ିଶାରେ ଦୁଇଟି ବଡ଼ ଖବର ଆଇଛି। ଗୋଟେ ହେଲା ଓଡ଼ିଶାର ବିକାଶ ଉପରେ, ଆଉ ଗୋଟେ ହେଲା ଜନସାଧାରଣମାନଙ୍କ ପାଇଁ ସୁରକ୍ଷା ଉପରେ। ତ ଏବେ ଆମେ ଜାଣିବା କ'ଣ ଓଡ଼ିଶା ଆଗକୁ ଫାର୍ମାସି ହବ୍ ହେବାକୁ ଯାଉଛି କି? କ'ଣ ଆପଣମାନେ ବିନା ପ୍ରେସକ୍ରିପସନରେ ମେଡ଼ିସିନ କିଣିପାରିବେ କି? ଆସନ୍ତୁ ସେଇ ବିଷୟରେ ଡିଟେଲ୍ସରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣିବା, କ'ଣ ଆପଣମାନେ ବିନା ପ୍ରେସକ୍ରିପସନରେ ମେଡ଼ିସିନ କିଣିପାରିବେ? ତ ଓଡ଼ିଶା ସରକାର ସମସ୍ତ ଫାର୍ମାସିକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆଣ୍ଟିବାୟୋଟିକ୍, କଫ୍ ସିରପ୍, ହର୍ମୋନାଲ ଔଷଧ ଏବଂ ବିଶେଷ ଶ୍ରେଣୀର ଔଷଧ ବା ସେଡ୍ୟୁଲ୍ ଡ୍ରଗ୍ ବିନା ଡାକ୍ତରୀ ପ୍ରେସକ୍ରିପସନରେ ବିକ୍ରି କରାଯାଇପାରିବ ନାହିଁ। ଅନେକ ସମୟରେ ଲୋକ ମନ ଇଚ୍ଛା ଆଣ୍ଟିବାୟୋଟିକ୍ କିଣି ଖାଇ ଦେଉଛନ୍ତି, ଯାହାଦ୍ୱାରା ତାଙ୍କ ଶରୀରରେ ଔଷଧ ପ୍ରତିରୋଧକ ଶକ୍ତି ବା ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ସୃଷ୍ଟି ହେଉଛି। ତା ଛଡ଼ା ଅନେକ ରାଜ୍ୟରେ ଦୂଷିତ କଫ୍ ସିରପ୍ ଯୋଗୁଁ ଶିଶୁମାନଙ୍କର ମୃତ୍ୟୁ ଘଟଣା ହେଉଛି, ଯାହା ପରେ ସରକାର ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସବୁ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଡ୍ରଗ୍ କଣ୍ଟ୍ରୋଲ ଆଡମିନିଷ୍ଟ୍ରେସନ ବା DCA ରାଜ୍ୟର ବିଭିନ୍ନ ଫାର୍ମାସିରେ ହଠାତ୍ ଯାଞ୍ଚ ବା ସରପ୍ରାଇଜ ଇନ୍ସପେକ୍ସନ କରିଛନ୍ତି ଏବଂ ତା ଛଡ଼ା ବରଗଡ଼ ଜିଲ୍ଲାରେ ଦୂଷିତ କଫ୍ ସିରପ୍ ମଧ୍ୟ ଜବତ କରାଯାଇଛି। ତ ଏବେ ଆସନ୍ତୁ ଜାଣିବା, କ'ଣ ଓଡ଼ିଶା ଆଗକୁ ଫାର୍ମାସି ହବ୍ ହେବାକୁ ଯାଉଛି କି? ତ ଦେଶରେ ଫାର୍ମାସି ମାନଚିତ୍ରରେ ଓଡ଼ିଶାର ସ୍ଥାନ କେଉଁଠି ହେବାକୁ ଯାଉଛି, ତାହା ଦେଖିବା। ଓଡ଼ିଶା ସରକାର ଓଡ଼ିଶା ଫାର୍ମାସ୍ୟୁଟିକାଲ ପଲିସି 2025 ପ୍ରସ୍ତୁତ କରିଛନ୍ତି, ଯାହାର ମୂଳ ଲକ୍ଷ୍ୟ ହେଉଛି ଆଗାମୀ 3 ବର୍ଷ ମଧ୍ୟରେ ପୂର୍ବ ଭାରତରେ ଓଡ଼ିଶା ସର୍ବବୃହତ୍ ଫାର୍ମା ଉତ୍ପାଦନକାରୀ କେନ୍ଦ୍ର ଭାବେ ଗଢ଼ି ତୋଳିବ। ଏହି ମିଶନକୁ ସଫଳ କରିବା ପାଇଁ ଓଡ଼ିଶା ଫାର୍ମାସ୍ୟୁଟିକାଲ ଡେଭଲପମେଣ୍ଟ ସେଲ୍ ବା OPDC ଗଠନ କରାଯାଇଛି। ତ ଏଇ OPDCର କାର୍ଯ୍ୟ କ'ଣ ନା, ଏଇ OPDC ଉତ୍ପାଦନକାରୀ କମ୍ପାନୀ ଗୁଡ଼ିକୁ ଯାଇକି ଆମର ଓଡ଼ିଶାରେ ନିବେଶ କରିବା ପାଇଁ ସେ କମ୍ପାନୀ ଗୁଡ଼ିକୁ ପ୍ରୋତ୍ସାହିତ କରିବ ଏବଂ ଯାହାଦ୍ୱାରା କି ଆମ ଓଡ଼ିଶାରେ ଔଷଧ ଏବଂ ଆଡଭାନ୍ସ ମେଡିକାଲ ଡିଭାଇସ୍ ଗୁଡ଼ିକର ନିର୍ମାଣ ହୋଇପାରିବ। ତ ଏଥିରେ ରୋଜଗାରର ସୁବିଧା ମଧ୍ୟ ସୃଷ୍ଟି କରାଯାଉଛି, ଯେମିତିକି ଖୋର୍ଦ୍ଧା ବାଲେଶ୍ୱର କରିଡରରେ ଏକ ବଡ଼ ଧରଣର ଫାର୍ମା ପାର୍କ ବା ସ୍ପେଶାଲ ଇକୋନୋମିକ ଜୋନ୍ ସ୍ଥାପନ କରିବା ପାଇଁ ଯୋଜନା କରାଯାଉଛି ଏବଂ ଏଥିରେ ଲକ୍ଷ ଲକ୍ଷ ରୋଜଗାରର ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଏ। ତ ଭୁବନେଶ୍ୱରରେ ଫାର୍ମା CEO ମାନଙ୍କର କନକ୍ଲେଭ ଆୟୋଜନ କରାଯାଇ ଜାତୀୟ ଆନ୍ତର୍ଜାତୀୟ କମ୍ପାନୀ ଗୁଡ଼ିକୁ ଓଡ଼ିଶାରେ ନିବେଶ କରିବା ପାଇଁ ଆମନ୍ତ୍ରଣ କରାଯାଉଛି। ଫାର୍ମା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଦେଇ ଗତି କରୁଛି। ଓଡ଼ିଶା ସରକାର ବିକାଶ ଓ ନିବେଶ ପାଇଁ ଅନେକ ନୂଆ ନୂଆ ସୁଯୋଗ ଖୋଲୁଥିବା ସମୟରେ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନ ଦେଉଛି ବା ନୂଆ ନୂଆ ପଦକ୍ଷେପ ମଧ୍ୟ ନିଆଯାଉଛି। ତା ସହିତ ଆପଣମାନଙ୍କର ସ୍ୱାସ୍ଥ୍ୟ ସର୍ବଦା ପ୍ରଥମ। ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ବିନା ଡାକ୍ତରୀ ପ୍ରେସକ୍ରିପସନରେ କୌଣସି ମେଡ଼ିସିନ କିଣନ୍ତୁ ନାହିଁ। ଆଉ ଆଗରୁ ଯେମିତି ବି କି ମୁଁ କହିଥିଲି, ଆପଣମାନଙ୍କ ସ୍ୱାସ୍ଥ୍ୟ ନା ମୋ ହାତରେ ନା ସରକାର ହାତରେ, ଆପଣମାନଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ହାତରେ। ତ ଆପଣମାନଙ୍କୁ ଆଜିର ଖବର କେମିତି ଲାଗିଲା ଏବଂ ଓଡ଼ିଶା ଫାର୍ମା ହବ୍ ହେଲେ ଆପଣମାନଙ୍କ ଅଞ୍ଚଳରେ କି ପ୍ରଭାବ ପଡ଼ିବ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ your pharma ଡୋଜ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଯେତେ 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 ଅଧିକା ଭଲ ପାଇବା ଦେବାକୁ ଚାହୁଁଛନ୍ତି, ସେତେ ଅଧିକା ଭଲ ପାଇବା ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ କି ଏଇ ଫାର୍ମା ରିଲେଟେଡ୍ ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଦେଖା ହେବା ନୂଆ ଖବର, ନୂଆ ଟପିକ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।